ଆଜି ଏମାନଙ୍କୁ ଏଥିପାଇଁ କାମ ଦିଆହେଇଛି କାହିଁକି ନା ଏମାନେ ନିଜେ ତାଙ୍କ ଆଡ଼ୁ କହିଲେ ଆମେ କାମ ଭୁଲିଗଲାଣୁ ରୋଷେଇ କରିବା। 7-8 ଦିନ ହେଇଗଲାଣି ଆମେ ରୋଷେଇ କରିବା ଭୁଲିଗଲାଣୁ, ସେଥିପାଇଁ ଆମକୁ ଟିକେ ମନ ପକେଇବା ପାଇଁ ଆଉ ଥରେ ଦିଅନ୍ତୁ ରୋଷେଇ, ଆମେ ଟିକେ କରିବୁ। ତଳକୁ ମୁହଁ ପତି ଶୁଭ ଶୁଭ ହଉଛନ୍ତି। ଦିଦି କଣ କହିବ କୁହ, ପିଆଜ କାଟୁଛ କେମିତି ଲାଗୁଛି? ଆରେ ପୁରା କାନ୍ଦିକି ଲୁହ ଛିଣା ହେଇଯାଇଗଲାଣି। ତମେ ଟିକେ ହେଲ୍ପ କର, ତମର କଣ ହଉଛି? ଆଖି ପଡୁଛି? ତାମାନେ ଏଥିରୁ ଜଣାପଡ଼ିଲା ଏମାନେ ଫାର୍ଷ୍ଟ ଟାଇମ୍ ରୋଷେଇ କରୁଥିଲେ? ଆଗରୁ ରୋଷେଇ କରୁଥିଲେ? ଲୁହ କୁଡ଼ି ବୁହେ ଆଜି ବନିଆ ହବ ସ୍ପେଶାଲ, ଆମର ଚିକେନ ବନିଆ ହବ। କେମିତି ବନିଆ ହବ ତାପରେ ଭିଡ଼ିଓ ଦେଖିବା। ଦିଦି ବର୍ତ୍ତମାନ ପିଆଜ କଟର ଲାଗିଛନ୍ତି ଗୋଟେ ଦିନ। ଆଜି ତମ ପାଇଁ ଗୋଟେ ଦିନ ତମ ପାଇଁ ଆଜି ମୁଁ ଏତେ କଥା କହିକି ତାକୁ ରିକ୍ୱେଷ୍ଟ କରିକି କରିଲି, ତମ ପୁଣି ଆହୁରି ଦରକାର। ମାନେ ପିଙ୍କି ପୁଣି କହୁଛି କଣ ଜାଣିଛ ଟି, ମ୍ୟାଗି ଟିକେ କରିଦବା ମୁହଁ। ହଁ ହଁ ଭଲ, ଖାଲି ଯୋଉ ହାତ ପଶିଠାରୁ କଣ ଗୋଟେ ଢେକ ନାହିଁ, ହାତ ପଶୁଛୁ ବାହୁ ପୁରେଇ ଦବ ସେଇଭଳିଆ ଜିନିଷ। ଦିଦି ଏକ୍ସପିରିଏନ୍ସ କେମିତି ଲାଗୁଛି? ଭଲ ଲାଗୁଛି। ଦିଲ୍ଲୀରେ ତମେ ରୋଷେଇ କରୁଛ, ଏଇଟା ଗୋଟେ ରହିବ ନା ନାହିଁ? ଦିଲ୍ଲୀରେ ତମେ ରୋଷେଇ କରୁଛ, ଆଠୁ କଣ କହିଲ ମଜା କଥା? ଏ ଚୋପା ସେମିତି ପକାନି ବାସ। ପୁଣି ଦିଲ୍ଲୀ ଭଳିଆ ସିଟିରେ ତମକୁ ରୋଷେଇ କରିବାକୁ ଚାନ୍ସ ମିଳୁଛନ୍ତି, ତମେ ନିଜକୁ କେତେ ଗର୍ବ ଅନୁଭବ କରୁଛ? ରାଗୁଛ? ବଢିଆ, ଭେରି ଗୁଡ୍, ଭେରି ଗୁଡ୍। ଭେରାଇଟି ଭେରାଇଟି ୟୁଟ୍ୟୁବ୍ ତମକୁ ଛଡ଼ା ହେଉଛି। ଏଠି ବର୍ତ୍ତମାନ ଚିକେନ୍ ଆସିକି ଥୁଆ ହେଇଛି, ଦେଖାଉଛି ଚିକେନ୍ ଆସିକି ଥୁଆ ହେଇଛି ହେଲା। ଚିକେନ୍ ଟିକେ ଧୋଇଦେବ ହାଁ, ଦୁଷ୍ଟାମି ନାହିଁ। ତୁ ପିଉ ଧରୁଛୁ କାହିଁକି, ଧରିଛୁ କାହିଁକି, ଖାଉନୁ? ନା ନା ଠିକ୍ ଅଛି, ଏଇ ପିସ୍ ଠିକ୍ ନା, ତିନି ଚାରି ପିସ୍ ଲାଗେ ଜଣେ ଖାଇବ, ଛୋଟ ପିସ୍ ଖେଳିବ ନା କ'ଣ? ଏଠି ସବୁ ମସଲା ର ମସଲା ସବୁ ଥୁଆ ହେଇଛି। ହଁ ସାଙ୍ଗେ ସାଙ୍ଗେ ମୁଁ ସାମ୍ନାରେ କଟା ହେଇଛି ଜିଅନ୍ତା ଚିକେନ୍, ମାନେ କ'ଣ ସେ ଗୋଟେ ପଚାରିଲା ମୁଁ ତା ବୁଝିପାରିଲିନି, ମାନେ ଫ୍ରୋଜନ୍ ନୁହଁ ତ କହୁଛ? ପଚାରିଥାନ୍ତୁ ଫ୍ରୋଜନ୍ ନା ନାଇଁ, ଫ୍ରେଶ୍ ଫ୍ରେଶ୍ ନା ଫ୍ରୋଜନ୍? ହଁ ଠିକ୍ ଅଛି, ହଁ ଏତେ ଫ୍ରେଶ୍। ନା ନା ଆଖି ଆଗରେ ପାପ ତ ମୁଁ ନେଲି, ତୁ ବି ଅଧା ଦିନକୁ ବାଣ୍ଟିକି ଦେଖିକି ଚୁଟି ଫୁଟି ଅଛି ତାକୁ ସଫା କରିବ ଭଲସେ ଚିକେନ୍। ତମେ ଦି ଜଣ ଗୋଟେ ରୁମ୍ରେ ଚାଲ, ମୁଁ ବସେଇ ଦେବି, ତମେ ଏଠି ରହିବା ଦରକାର ନାହିଁ, ଚାଲ ବିଲକୁଲ ନାହିଁ। ସେଇଟା ନା ଠିକ, ସେ ଜିନିଷ ଠିକ, ତମେ ଧଇଁ ଯାଇ କାହିଁ ହଉଛ? ଚାଉଳ ତ ବନେଇନ କଷା ସିଝି ଯାଇଛି ପୁରା, କଣ ଆମର ବା 30 ଖଲି ଯାଇଛି, ଦଉନ ତାଙ୍କର ସେ କିଛି ନାହିଁ, ଦଉନ ଦିଅ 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 ସେ ଖଲି ଦିଅ। ଆମର ଗୋଟେ କାମ କର, ତା ଦେହରେ ଫୁଲ୍ ପାଣି ଦେଇକି ଛାଡ଼ି ଦିଅ, ଭାତ ବା ସେଥିରେ ବର୍ଡର୍ କରିବାକୁ ଲେଟ୍ ହବନି, ଜଲ୍ଦି ଖାଇକି ଗଲେ ପୁଣି ବନ୍ଦ ହେଇଯିବ ଜାଣିଛ ଟି। ଅକ୍ଷରଧାମ 5 ମାନେ 25 ରାସ୍ତା, ଟିକେଟ୍ ଡାଇରେକ୍ଟ ପହଞ୍ଚିବା ଟିକେଟ୍ ହବ କାଲି ସୋମବାର ବନ୍ଦ। ଆରେ ସୋମବାର ବନ୍ଦ କାଲି ଜାଣିଛ ଟି, ଆଉ ଗୋଟେ କଥା ବୁରା ଖବର, କାଲି ମାର୍କେଟ୍ 3-4 ବନ୍ଦ।
सोमवार एठी मार्केट प्राय बंद तो काल्ली किछि के फाइनल चिकन मैक्सिमम गोटे घंटा बंद कर कलर मस्त प्लान प्लान मार्केट बंद पैसा सेव शुण शुण कल मार्केट बंद जो भाई कहते एक्चुअली गोटे मार्केट बंद कर चिकेन बर्तमान कम्प्लीटली शेष बर्तमान खाली खाइब किसी नबानी ये मोबाइल अलाउड नहीं अलाउड नहीं अलाउड नहीं पैसा पत्र।